ହଁ ଆଉ ଟାଟା ଏସିରେ କରିଦେବା ନହେଲେ। ହଁ ହଉ। ଆଉ ମିକ୍ସଚର ମେସିନ୍ ତାହେଲେ ଦୁଇଟା ଥିଲା ଯେ ସିଆଡ଼େ ଗୋଟେ ପଳେଇବ। ହଁ ଆଉ ଛତର ଆଉ ହଁ ଛତର ଦୁଇଟା ହେଲେ ଲଗେଇଦେବା। ଆଉ ବକ୍ସ ଦୁଇଟା ଅଛି ଆଉ ଦୁଇଟା ଛତର ଆଉ। କଣ ବସ୍ ଅଛି ଛତର? ବକ୍ସ ପଳେଇଲାଣି ଦୁଇଟା, ଆଉ ଦୁଇଟା ଅଛି ବକ୍ସ। ମୁଁ ଏତେ କିଛି ଜାଣିନି। ତମେ ଡିଜେ ବଜା କିਉਂ ବଜଉଛ ସେଇଟା ମୁଁ ଜାଣିନି। ଆରେ ଡିଜେ ବାଜିବ ଯେ ମାନେ ମୁଁ କହୁଛି ଦିଟା ବକ୍ସ ଅଛି ଆଉ ଦିଟା ଆଗରେ ଛତର ଲଗେଇକି ଡେଇଁବେ ପିଲା ଆଉ। ଛତର ଲଗେଇଲେ ସୁନ୍ଦର ଦିଅ ଇଏ। ଆଗରୁ କହିଛି ହଁ ଆମେ ଆଉ କିଅଣ କରିବା ବୋଲି କହୁଛ? କଣ କରିବା? ଛତର ଲଗେଇଲେ ଡେଇଁବେ। ଆମ ଗାଁରେ ଗୋଟେ ଥର ଆମର ଲଗେଇଥିଲୁ ଯେ ଆମେ ସାଇ ଲଗେଇଥିଲୁ। ଆମର ସେଦିନ ଭଡା ଥିଲା ତାର ପଳେଇଥିଲା ସବୁ ସାମାନ। ଛତର ଦିଟା ଲଗେଇଲୁ ସାଉଣ୍ଡ ହେଲେ ଭଲ ହେଲା। ଲଗେଇଛି ବୋଲି। ନହେଲେ ବାହାଘର ସେଇଦିନ କରିଦେଇକି ତା ପରଦିନ ନହେଲେ ପ୍ରୋସେସନ ଟା କର। ହାଁ ବାହାଘର ଯୋଉ ଡେଟରେ ଅଛି ତମର ସେଇ ଡେଟରେ କର। ପ୍ରୋସେସନ ଟା ତା ପରଦିନ କର। ଏଇଟା ସୁନ୍ଦର ଇଏ ପ୍ରୋସେସନ। ସୁନ୍ଦର ହଉଛି ତମେ ତ ସେଇଟା ଆଗରୁ କହିଲି। ଆଉ ତମେ ଆଗରୁ କହିଲ ବୋଲି ମୁଁ ଆଉଥରେ ତମେ କଣ କହିବ ବୋଲି ମୁଁ ଆଉଥରେ ଫୋନ କରିକି ଆଉଥରେ କହୁଛି ପରା। କଣ କରିବା? ହଁ ଆଉ କାଳିଆ ଭାଇ କୁଆଡେ ଗଲ? ହ୍ୟାଲୋ। ହଁ ଆଉ ଏମିତି ତ ଗୋଟେ ଅସୁବିଧା ହେଇଗଲା। ତାଙ୍କେ ଆଉ 4,000 ଅଧିକ ଦେଇଦେଲେ ବୋଲି ହେଲେ ମୁଁ ସିଆଡେ ଆଉ ମନା କରିପାରିଲିନି ଆଉ। ତମେ ପଇସା ଅଧିକ ସେ ତମକୁ କିଛି ଚଢିବା ସେମିତି ଆମର ଏଟା ନାହିଁ। ଯୋଉ ଚନ୍ଦନ ଅଛି ନାଇଁ କି ପିଲାଟା ହଁ ତମ ସାଙ୍ଗ ପରା। ହଁ ହଁ ତା ହାତରୁ ହେଲେ ମୁଁ କଥା ହେଇଥିଲି। ସିଏ ହେଲେ ମତେ କହିଲା ତାଙ୍କ କଥା ହେଇଛି ସେଇ ହେଲା ଆମ ବଂଶ ଲେଖା ହବ କାଳିଆ ଆମର ରାକେଶ ଗୋଟେ ରିଲେଟିଭ ମୋର ନାଇଁ କହିବାକୁ ଆଗରୁ ତାକୁ ଗଲେ ପତ୍ର କହିଥିଲି। ତମେ ତ ପଛରେ ଏମିତି କହିଗଲେ ଟାଇମ ନାହିଁ ତମେ ପଇସା ମିଳିଲା ତମେ ସମ୍ପର୍କ ତ ପଇସା ଆଜି ନହେଲେ କାଲି ତ କମେଇବ ନା। ସେଇଟା ବି ତମ ସତ କଥା ଯେ ସିଏ ଆଉ ମାନେ ତାର ଅଛି ବୋଲି ସେ ଆଜିଠୁ ପହଲାଣି କେତେ ଦିନ ହବ ତାଙ୍କର ସେଇଠି କଣ ପ୍ରୋଗ୍ରାମ ଅଛି। ତ ଭାଇ ତମେ ଯେମିତି ପଇସା ଦିଆ ମାଉସ ଖିଆ କର ତମେ ଯେମିତି କହିବା ମିଳିବ ସେମିତି କେତେ ମତେ ଯଦି ତମର ସୁବିଧା କର ନହେଲେ ନାଇଁ କଣ କରିବା ଆଉ। ଏବେ ଟାଇମ ନାହିଁ ତମେ ମତେ ଜଣଉଛ ମୁଁ ଆଉ କଣଟା କହିବି କିଛି କହିପାରିବିନି। ମୁଁ ତ କହିଲି ନା ମୁଁ କହିଲି ଦିଟା ବକ୍ସ ରହିବ ଆଗରେ ଦିଟା ଛତର ଲଗେଇ ଡେଇଁ ପଡିବା। ଦେଖ ତମ ଯଦି ତମ ନାଁ ନ ଖରାପ ହେଲା ଓଡିଆ କର ନହେଲେ ମୋ ନାଁ ଖରାପ ହେଲା ମୋର ନ ହେଲା ଓଡିଆ କର ମୋର ହେଲା କିଛି ହବନି। ସେଇଟା ମୁଁ କମ୍ପ୍ରମାଇଜ କିଛି ଶୁଣ କହୁନି। ମୋର କିଛି ହବନି ସାଉଣ୍ଡ ଭଲ ଆସିବ ପୁରା ତମ ଲୋକ କଣ ଡିଜେ ବଜେଇଲେ ସାଉଣ୍ଡ ତମ କେମିତି ବଜେଇବ ଯେମିତି ସୁନ୍ଦର ବଜେଇବ ଡିଜେ ଭଲ ବାଜେ ସେଇଟା ଦେଖ। ଶୁଣ ଆଜି ଏତେ ଖର୍ଚ୍ଚ କରୁଛନ୍ତି ଡିଜେ ନ ବାଜିଲେ କଣ ଫାଇଦା ହବ। ଆସିବ ତମର ଆଁ ତମ ଘର ଯୋଉଠି ନାଇଁ ସେଇଠୁ ଲଗେଇଲେ ପୁରା ତଳ ସାହି ହେଲେ ଦୁମୁକେଇ ଦବ। ଲଗେଇବା ଆଉ କଣ ଲଗେଇଦବା। ନହେଲେ ବକ୍ସ ଦିଟା କୋଉଠୁ ଆଣୁନ ନହେଲେ। ବକ୍ସ ଦିଟା ଦେଖିବା ଆଣିବୁ ନହେଲେ ହୋମ ଥିଏଟର ଆଁ ବକ୍ସ ଦିଟା କୋଉଠି ସୁବିଧା କରୁଛି ହଁ ନହେଲେ ହୋମ ଥିଏଟର ସ୍ପିକର ଲଗେଇଦବା ଆଉ। ଗୋଟେ ବର୍ଷ ପରେ ଯେମିତି କଲିଜା ଡେଇଁଲା ଗୋଟେ ତମେ ଆଉ ଏତେ ରହିଲ ଚାଷ ଫାସ ପାଇଁ ସବୁ ହଁ ହେଲା ଗୁଟି ହେଲା ତମେ ନାଇଁ କହୁଛ ମୁଁ ଆଉ କଣଟା କହିବି ଆଉ କିଛି କହିପାରିବିନି ମୋ ପାଖରେ ଅପସନ ନାହିଁ କି ଟାଇମ ନାହିଁ ଇଣ୍ଡିଆ ନା ମତେ ମିଳୁନଥିଲା। ସେଇଟା ହେଲେ ତମକୁ କଣ କହୁଛି ପଇସା ପାଇଁ କେମିତି ତମେ କରିଗଲା ମୁଁ ଆଉ କଣଟା କହିବି। ଆଉ ଶୁଣ ଆଉ ମୁଁ ତ ସେମିତି ଅସୁବିଧା କରିଦେଲିଣି ଆଉ ତମେ ଦବ ନହେଲେ ଆଉ ସମ୍ପର୍କ ସିଆଡୁ ଭାଙ୍ଗି ହବନି କି ସିଆଡୁ ମୁଁ ଗାଡି ପଠେଇଦେଲିଣି ଆଉ ଆଣି ହବନି। ଆଁ ସମ୍ପର୍କ ଇଆଡୁ ତମ ଥିଲେ ଭାଙ୍ଗି ହବନି କି ମୁଁ ହଁ ସିଆଡୁ ଗାଡି ବ୍ରହ୍ମପୁର ପଠେଇଦେଲି ଆଉ ଆଣି ହବନି ଆଉ ତମେ 4,000 କମ ଦବ ଆଉ। 5,000 କମ ସେଇଟା କିଛି ପଇସାର ଆମର ମସଲା ନାହିଁ ହେଲା।
ଯେମିତି ସୁବିଧା ହବ ଭାଇ ସେମିତି କର, ସେମିତି ତମ ନାଁ କରାଉ। ନିଜେ ବଚ କି ନ ବଚ କି ସାଉଣ୍ଡ ହଉ କି ନ ହଉ, ନହେଲେ ଟାଟା ସି ଲଗ କି ଓଟା ତ ଲଗ ମୁଁ କିଛି କମ୍ପ୍ୟୁଟର ମାଇରେ କିଛି କରିବାର ନାହିଁ। କେତେ ଦିନରେ ଏକା ନା ଅଲଗା ଦିନରେ କରୁଛ? ହଁ ଭୋଜିଟା ହଁ 5ରେ ପରା। 5 ନାହିଁ ଏ 2। ଓ 2 କି? ହଁ ହଁ ତମେ ତ 2 କୁହାଯାଇଛି ଆଉ। ହେଇଯିବ ତମେ ସେ ଟେନସନ ନିଅ, ହେଇଯିବ। ତମେ 2 କୁହାଯାଇଛି, ତମେ ଆଉ ଗୋଟେ ମତେ ଗୋଟେ 5 2 ତ ଆଉ। ଓହୋ ହଁ ହଁ ନାଇଁ ମେ 2 ହେଲା। ହଁ ମତେ ଟିକେ ମେସେଜ କରିଦିଅ, ବୋଲେ ଫ୍ରି ଦେଲେ ଟିକେ ଜାଣି ହଉନି ତ, ଟିକେ ମେସେଜ କରିଦିଅ। ତମ ମେସେଜ କଣ କର, ଲେଖିଦିଅ ନା ଏ ବର୍ଥଡେ ଏ ଡେଟ୍ ତମର ଗୋଟେ ଖାତା ଲେଖିଦିଅ ନା, ତମର କୋଉଟା ସେଇଟା ଲେଖିଦିଅ ବର୍ଥଡେ। ଆମ ଭାଇଟା ଲେଖିବାକୁ ଭୁଲି ଯାଇଛି ପରା, ମୁଁ ଦେଖିଲି ଯେ ମିଳିଲାନି, ଏମିତି ଅସୁବିଧା କହିଲି ପରା। ତମର 2 ନାଇଁ କି 5 ବୋଲି ମୁଁ ଭାବିଲି। ନା ନାଇଁ ଏଇ ଆକୁ ହେଲେ ରାକେଶ ବୋଲେ ତାକୁ ହେଲେ ବଣା ଦିଆଯାଇଛି, ସେଇ ହେଲେ ଜାଣିଛି 2 ବୋଲି। ହଁ ହଁ ହେଲା ମୁଁ ତମର ଭାଇ ଶୁଣ, ପୁରା ଆମେ ଏବେ କଥା ଛିଡିଗଲା। ତମର ମୁଁ 5 ଭୋଜି ବୋଲି ଭାବିଥିଲି, 2 ଭୋଜି ଗଲେ ଯେମିତି ଆଇବ ସେମିତି ଆଇବ, ଆଇବନି ତମର ସେ ଚାଷ ଆଇବ ପୁରା ଦେବୁ, ଜାଣିଛ ନା ନାଇଁ? ହଁ ସେଇଟା କୁହ ତମେ, ଆଉ ମତେ ଏମିତି କହିଲା ହେଲେ ଆମେ ଆଉ କଣ ସମ୍ପର୍କରେ ସେମିତି ଆଉ କିଛି କହିପାରିବୁନି ନା। ସେଇଟା ମୋର 2 ନାହିଁ, 5 ନାହିଁ, ମୋର 2 ହେଲା। ଆମେ 5 ଭାବିକି ତମକୁ ସେ କଥା କହିଲୁ ନା। 5ରେ ବୋଲେ ତାଙ୍କର ଗୋଟେ ଅଛି, ଗୋଟେ ବ୍ରହ୍ମପୁରରେ ଗୋଟେ ଅଛି, ଗୋଟେ ଯାତ୍ରା ପ୍ରୋଗ୍ରାମ ଅଛି କଣ ଗୋଟେ। ନାଇଁ ମୋର 2। କଣ ଆଇଟମ କଣ କରିବ? ଆଇଟମ କଣ କରିବା ସେଇଟା ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି। ଆଉ କାଳିଆ କହୁଥିଲେ ତାଙ୍କ ସାଙ୍ଗରେ ଛତୁ ନାଇଁ କଣ ବ୍ୟବସ୍ଥା କରୁଛନ୍ତି ବୋଲି କହୁଥିଲେ ତେ। ହଉ ସେଦିନ ଶୁଣ କାର୍ଡ ଟା ଆଣିକି ରଖିଥିବ, ଆମ ପିଲା ଯାକ ଗଲେ ଯୋଉ ଟେଣ୍ଟ ଫେଣ୍ଟ ବାନ୍ଧା ବାନ୍ଧି କରିକି ଯିବେ, କାର୍ଡ ରଖିଥିବ ଆଉ। ସେ ଟେନସନ ନାହିଁ, ଆମେ ଭାଇ ଟାଙ୍କି ଆମେ ଜାଣୁଛୁ ବୁଲୁଛୁ ଖର୍ଚ୍ଚ କରୁଛୁ, ଆମେ ସେ ଟେନସନ ନାଇଁ। ତମ ଦି ଦରକାର ବୋଲେ କଣ ପଇସା କାଟୁଛ, ତମ ପିଲାମାନଙ୍କର କିଛି ଅଭାବ ହବନି ହେଲା, ସେ ଟେନସନ ନିଅନ ହେଲା। କହିଲେ ସକାଳୁ ଷ୍ଟାର୍ଟ କରିଦେଲେ କରିଦେ, କିଛି ଅସୁବିଧା ନାହିଁ ହେଲା। କଣ ମୁଁ କହିଲି କି ସେ ପିଲାମାନଙ୍କର ଟେନସନ କିଛି ନାହିଁ ହେଲା, ସେଇଟା ସବୁ ଆଇବ, ସେ ଟେନସନ ନା ନାଇଁ ଛତୁ ପନିର କଣ ଦରକାର ହେଲେ ମତେ ଜଣେଇବ। କାଳିଆ କହିଥିଲେ ତ, ସେ ଆମର ଡିସାଇଡ୍ ହେଇନି, ଟିକେ ଅଲଗା ମିଟର ଅଛି ତ। ନା ରୋଜନା ଉଡି କରି ଖାଲି ପକେଇଦବା। ଛତୁ ପନିର ନ ପକେଇ ଚିଲି ଫିଲି କଲେ ରୋଜନା ଉଡିରେ କରିଦବ କି? ନା ରୋଜନା ବାଡି ଭଲ, ରୋଜନା ବାଡି କଣ ଭଲ ଲାଗିବ? ଯାହା ଭାବୁଥିବେ ତମେ ହେଲେ କାର ଭୋଜି ଖାଇଛ, ତମେ ହେଲେ ଭଲରେ ଭୋଜି ଦବ ନା। ଆମେ ଖାଇଛୁ ବୁଲୁଛୁ ଜାଣିଛୁ ଭୋଜି କୋଉ ଟାଇପର କଣ ଦେଖିବା ସେତେବେଳେ। କାଲି ଜଣା ପଡିବ କଣ ଆଇଟମ କରିବା। ଲିଷ୍ଟ ବନେଇବ ନାଇଁ କି? ତମ ଗାଁରେ କିଏ ଗୋଟେ ରାନ୍ଧୁଆ ମରିଗଲା କି? ଆମ ଗାଁର? କିଏ ରୋଷେଇ କରୁଥିଲା, ଗୋଟେ ବୁଢାଟା ମରିଗଲା ପରା। ସେ ମରିଗଲା। ହଉ ତମର 5ରେ ବୋଲି ମୁଁ ଭାବିଥିଲି, 2ରେ ହେଲା। ଏବେ ଯାହା ଯେମିତି ହବ। ଆଉ କ୍ୟାମେରାମ୍ୟାନ ବୁଝି ଦେଇଛ? ଆକୁ ରାକେଶ କୁ କୁହାହେଇଛି। ରାକେଶ ତ ସିଏ ବୁଝି ଦେଇଥିବ ସବୁ ଆଉ। ହଉ ଆଉ ତ ରଖୁଛି, ପଛେ ଫୋନ କରିବା ଆଉ। ହଉ କାମ ସରୁ, ତମେ ଆଉ କଣ ଦରକାର ହେଲେ କହିବ, ଆଡଭାନ୍ସ ଦିଆଯାଇଛି। ହଉ ସେ କଥା ସେ ଭାଇ ବୁଝୁଛି, ମୁଁ ଇଆଡେ ପିଲା ପଠେଇବି ତ। ହଉ ରଖୁଛି।